स्वागत कर भेरी सीभीयर साइक्लोन स्टॉर्म रे परिणत होती आज्ञा तो यहां पाका 60 किलोमीटर दूर रे ईस्ट साउथ ईस्ट डायरेक्शन रे पारादीप पाखरो केंद्रित अछि आज्ञा एवं बालेश्वर पाखरो प्राय 10 किलोमीटर दूर रहिछि यहार केंद्र रो चारि पट रे वर्तमान 130 किलोमीटर प्रति घंटा जो गोष्टिनेस रे 145 किलोमीटर प्रति घंटा या जेमिति आमे पूर्व सेबोली घने होई आसंता काली सकाळ 5:30 पाखा पाखी ओडिसा उपकूल रे धामरा तट रे आयत 30 किलोमीटर दूर रे केंद्रीकृत रे आज्ञा सेबेले यार पवन रो वेग 155 का एवं गस्त 185 किलोमीटर काही पारे यार प्रभाव रे ऑलरेडी ओडिसा उपकूल रे पवन स्ट्रांग गाडी 65-75 किलोमीटर प्रति घंटा वेग रे एवं 50 किलोमीटर प्रति घंटा वेग रे वर्तमान पवन प्रवाहित आज्ञा ओडिसा एवं पश्चिमबंग उपकूल रे का धीरे बढ़ी आज मध्यरात समय 80-90 किलोमीटर प्रति घंटा एवं 100 किलोमीटर प्रति घंटा हेई पारे आज्ञा एवं तेमु मध्यरात्रि परठा आपण केतला जगसिंग एवं भद्रक जिल्ला रो जो अंचल रहि सकाळ समय रे अर्ली मॉर्निंग रे जते बेले क्विन स्पीड आसी जीव सेतले क्षयति हबार लागि 5:30 परे ई बातेटी धीरे उत्तर पश्चिम दिगरे गति करी भद्रक एवं बालेश्वर जिल्ला रे धामरा एवं बालेश्वर उपकूलक अतिक्रम करिवो आज्ञा आपति भद्रक एवं बालेश्वर जिल्ला रे अंचल देखन देखिबे या गोटे वृत्ताकार कॉन्सेप्ट शेप रो उपकूल रेखा आज्ञा तो स्थिति पई हमरा रो 30 किलोमीटर पखरे 5:30 रहिथिले मध्य भूखंड को पास करिया पई लेफ्ट फेस मध्यान समय रे हो बोली मध्यान कहिले 11 रो 1 है अर्थात डॉक्टर महापात्र ए जो लैंडफॉल करिवार जो प्रक्रिया डा रहिबो जहां पर सूचना देउछंती कि 5:30 रु लैंडफॉल प्रक्रिया आरंभ हबो ई 5:30 रु आरंभ होई दिन 11टा 10टा 11टा पर्यंत प्रक्रिया जारी रहिबो ए कहि परिबा कि डॉक्टर महापात्र हम ये कहबो चाहे जे प्रोसेस कहले जेउ एरिया रे आपनकर अल्ट्रासाउंड रीजन रहिबो सेहि रे प्रबल वर्षा माने सेहि प्रक्रियाटा आपनकर केंद्रापडा भद्रक जिला मान के अर्ली आवर्स रे एवं कि 5:30 पूर्व मध्य आरंभ हो पारे एवं सब मैक्सिमम इंटेंसिटी हमारा पत्र 5:30 पासी तक समय रे हो पारे किंतु यहां परे धीरे धीरे बात्याटी जब हमरा बालेश्वर मध्य अतिक्रम करिवो आज्ञा सत्य बड़ी एक परम मध्य सेटा रे कंटिन्यू करिवो मध्यान परे पवन किंतु मध्यान समय रे आपण संपूर्ण अंश भूखंड गाई नथिबो किछ अंश तथा समुद्र मध्ये थिबो आज्ञा जेतु सबले कहे फॉरवर्ड सेक्टर जोन रो चली जाइथो भीतर को किंतु रियर सेक्टर थिबो से धामरा एवं बालेश्वर मध्य रे पवन रो वेग चलिबो एवं दिग बदलि आज्ञा पूर्वाई पवन पकुथिया बेले स्थान परे आपणकर पश्चिम पवन थिबो सेही बेले पवन अधिक रहिबो अपराह्न पर्यंत लैंडफॉल प्रोसेस भद्रक बालेश्वर जिले रही है कि केन्द्रापड़ा जगत सिंह जिले में मध्यान पर्यंत प्रोसेस डॉक्टर महापात्र समस्त बर्तमान नजर अच्छे यस रो आई उपरे जमी आप कहते कि जहाँ बर्तमान डॉप्लर राडार में कैप्चर कराई जो पिक्चर टी पागो मेघुआ रही स्पष्ट चित्र भी आसपानी जो डॉप्लर राडार कैप्चर कराई प्राय 35-40 किलोमीटर व्यासार्ध भितर रही तो आई उपरे टिके समस्त जानिया चाहते जो मैंने देखुंत बात्य विषय में जानिया चाहते कि आई विषय आप कौन कहे बात्यार आई के गुरुत्व रखुच्छे डॉक्टर महापात्र साधारणतः भेरी सीवियर साइक्लोन
ଆଇ ଡେଭଲପ୍ କରିଥାଏ ଏବଂ ବର୍ତ୍ତମାନ ଆଇ ମଧ୍ୟ ଡେଭଲପ୍ କରିଛି ଏହି ବାତ୍ୟାଟିରେ ରାଡାରରେ ଦେଖାଯାଉଛି କିନ୍ତୁ ସାଟେଲାଇଟ୍ ପିକ୍ଚରରେ ବର୍ତ୍ତମାନ ଆଇ ଯାଏ ନାହିଁ ଏବଂ ରାଡାର ପିକ୍ଚର ଯେଉଁ ଆଇ ଦେଖାଯାଉଛି ଏହା ବ୍ୟାସାର୍ଦ୍ଧ ପାଖାପାଖି 30 କିଲୋମିଟର ଅର୍ଥାତ୍ ବ୍ୟାସ ପାଖାପାଖି 70 କିଲୋମିଟର ଏହାର ବ୍ୟାସ ଅଧିକ ରହିଛି ଏବଂ ଏହା ସଂକୁଚିତ ହେବ ଯେତେବେଳେ ଏହା ଅଧିକ ଇଣ୍ଟେନ୍ସିଫିକେସନ୍ ହେବ ସାଧାରଣତଃ ଯେତେବେଳେ ସଂକୁଚିତ ହୋଇଥାଏ ସେତେବେଳେ ବାତ୍ୟା ଅଧିକ ଇଣ୍ଟେନ୍ସିଫିକେସନ୍ ହେବ ତେଣୁ ଏହା ପାଖାପାଖି ସଂକୁଚିତ ହୋଇ 50 କିଲୋମିଟର ପାଖାପାଖି ରହିପାରେ ଆମର ଅନୁମାନ ରହିଛି ତେଣୁ ଏହି ଆଇ ଅଞ୍ଚଳରେ ଆକ୍ଚୁଆଲି ପବନର ବେଗ କମ୍ ଥାଏ ଏବଂ ବର୍ଷା ମଧ୍ୟ କମ୍ ହୋଇଥାଏ କିନ୍ତୁ ତାର ଚାରିପଟେ ଯେଉଁ ରିଜନ୍ ରହିଛି ତାକୁ ହାଇଟ୍ ୱାଲ୍ ବା ୱାଲ୍ କ୍ଲାଉଡ୍ କୁହାଯାଏ ଏବଂ ସେ ୱାଲ୍ କ୍ଲାଉଡ୍ରେ ସବୁଠୁ ବେଶୀ ବର୍ଷା ସବୁଠୁ ବେଶୀ ପବନ ମଧ୍ୟ ହୋଇଥାଏ ତେଣୁ ଆପଣମାନେ ଯେତେବେଳେ ଆଇ ପାସ୍ କରୁଥିବ ଆପଣଙ୍କର ପୂର୍ବାହ୍ନର କିଛି ସମୟ ମଧ୍ୟାହ୍ନ ସେତେବେଳେ ଲୋକମାନେ ଭାବିବ ଯଦି ବାଇ ଚାନ୍ସ ବର୍ଷା ଯାଉଛି କମିଗଲା ସେ ବାତ୍ୟା ଚାଲିଗଲା ବାତ୍ୟାର ଭାଗ ଯାଇଛି ବାତ୍ୟାର ବଡ଼ ଭାଗଟି ଆସିବ ଏହି ଯୋଉ ସ୍ଥିତି ଏଇଟା କଟକ ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି ଆପଣ ଯଦି ନାଲି ରାଖାଟି ଯୋଉଟା ଆମେ ଜାଣୁଛୁ କଟକ ବାଲେଶ୍ୱର ଜିଲ୍ଲା ମଧ୍ୟରେ ଯାଉଛି ସେଇ ଅଞ୍ଚଳର ଉଭୟ ପଟରେ 25-30 କିଲୋମିଟର ଆପଣଙ୍କର ଏହି ଆଇର ଡକ୍ଟର ମହାପାତ୍ର ଆପଣ ବି ମଧ୍ୟ ଅନେକ ସମୟରେ କହିଛନ୍ତି କି ବାତ୍ୟାର ଲ୍ୟାଣ୍ଡଫଲ୍ କରିବାର ଯେଉଁ ସମୟ କେବଳ ଯେ ସେଇ ସମୟଟା ଗୁରୁତ୍ୱ ରଖୁଛି ବା ବେଶୀ ଭୟ ସୃଷ୍ଟି କରେ ତା ନୁହେଁ ବାତ୍ୟାର ମାନେ ଲ୍ୟାଣ୍ଡଫଲ୍ କରିବାର ପୂର୍ବ ଏବଂ ଲ୍ୟାଣ୍ଡଫଲ୍ କରିବାର ପରବର୍ତ୍ତୀ ସମୟ ବି ବେଶ୍ ଗୁରୁତ୍ୱ ବହନ କରୁଛି ତ ଆମେ ଯଦି ଦେଖିବା ଯେହେତୁ ଏଟା 5:30ରେ ଲ୍ୟାଣ୍ଡଫଲ୍ କରିବ କିନ୍ତୁ ତାର ଯେଉଁ ପ୍ରଭାବଟା ଅତିମାତ୍ରା ଯେଉଁ ଭୟଙ୍କର ରୂପଟା ପ୍ରାୟ କେତେବେଳେ ଠାରୁ ଦେଖିବାକୁ ମିଳିବ ଏବଂ ଏଇଟା କେତେ ସମୟ ପର୍ଯ୍ୟନ୍ତ ସଷ୍ଟେନ୍ କରି ରହିବାର ବର୍ତ୍ତମାନ ଆଶଙ୍କା କରାଯାଉଛି ଡକ୍ଟର ମହାପାତ୍ର ମୁଁ ଆପଣଙ୍କୁ ପୁଣି କହି ରଖେ 5:30ଟା ଲ୍ୟାଣ୍ଡଫଲ୍ ଲ୍ୟାଣ୍ଡଫଲ୍ ଆମେ କହୁଛୁ ଯେ ଦୁଃଖର ସମୟରେ ପାଖାପାଖି ହେବ ତେଣୁ ପୂର୍ବାହ୍ନର ହେଇକି ଅପରାହ୍ନ ସେମାନେ ଚାଲିବ କିନ୍ତୁ 5:30ଟା ସମୟରେ ଏହା ପାଖରେ ରହିବ ଧାମରାରୁ 30 କିଲୋମିଟର ଦୂରରେ ସମୁଦ୍ରରେ କେନ୍ଦ୍ରୀଭୂତ ହେବ ଏହାର ପ୍ରଭାବ ସେହି ସମୟରେ ଧାମରା କାଲି ପିରିୟଡ଼ରେ କିନ୍ତୁ ଏହାର କେନ୍ଦ୍ର ଯାଇକି ଭୂଖଣ୍ଡ ପାଇଁ ଦ୍ୱୀପର ପାଖାପାଖି ଯିବ ତେଣୁ ଏହାର ପ୍ରଭାବ ଜଗତସିଂହପୁରା ଜିଲ୍ଲାରେ ଆଜି ମଧ୍ୟରାତ୍ରି ପାଖରୁ ଆରମ୍ଭ ହୋଇଯିବ ପବନର ଥିବା ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ପବନ କାଲି ଅପରାହ୍ନ ପର୍ଯ୍ୟନ୍ତ ଏହି ଜିଲ୍ଲା ଅଧିକ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ଡକ୍ଟର ମହାପାତ୍ର ଏଇ ଯେଉଁ 4 ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ଯେଉଁ 4 ଜିଲ୍ଲାକୁ ୱାର୍ଣ୍ଣିଂ କରାଯାଇଛି ରେଡ୍ ୱାର୍ଣ୍ଣିଂ ବାଲେଶ୍ୱର ଭଦ୍ରକ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଏଇ 4 ଜିଲ୍ଲାକୁ ଛାଡ଼ିଦେଲେ ଉପକୂଳ ଓଡ଼ିଶା କୁହନ୍ତୁ କି ଦକ୍ଷିଣ ଓଡ଼ିଶା କୁହନ୍ତୁ କି ଯଦି ସାରା ଓଡ଼ିଶା କଥା ଦେଖିବା କେଉଁ କେଉଁ ଜାଗାରେ କିଭଳି ଭାବରେ ପ୍ରଭାବ ପଡ଼ିବ ୟଶ୍ର ଏଇ 4ଟି ଜିଲ୍ଲାରେ ସବୁଠୁ ଅଧିକ ପ୍ରଭାବ ପଡ଼ିବ ଆପଣଙ୍କର ସମୁଦ୍ର ଜୁହାର ଆସିବ ଆମେ କହୁଛୁ 4 ମିଟର ହାଇଟ୍ର ଏବଂ ଆପଣଙ୍କର ହେବ ଏବଂ ବର୍ଷା ମଧ୍ୟ ଜୋର ହେବ ତା ସହିତ ଆମେ ଭାବୁଛୁ ସେଟା ହେଉଛି ମୟୂରଭଞ୍ଜ ଜିଲ୍ଲା କାରଣ ଆପଣ ଯଦି ଆମର ସେ ନାଲି ରେଖା ଯେଉଁ ପ୍ରକାଶ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ଦେଇକି ଯାଉଛି ତେଣୁ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ 120-130 କିଲୋମିଟର ସେଠାରେ ମଧ୍ୟ ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ବା କ୍ଷତି ହେଇପାରେ କେବଳ ସାମୁଦ୍ରିକ ଜୁହାର ସେଠି ହେବ ନାହିଁ କିନ୍ତୁ ବର୍ଷା ଏବଂ ପବନ ଯେମିତି କ୍ଷତି ହେବାର ସମ୍ଭାବନା ସେଠି ଏହାପରେ ଆପଣ ଜଗତସିଂହପୁର ପୂର୍ବରୁ ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା ସେଠାରେ ମଧ୍ୟ ପବନ ଆପଣଙ୍କର 90-120 କିଲୋମିଟର ପ୍ରଭାବିତ ସେଠି ମଧ୍ୟ ଆପଣ ପାର୍ସିଆଲ ଡ୍ୟାମେଜ୍ ଏକ୍ସପେକ୍ଟ କରିଥାନ୍ତି ତେଣୁ ଏହାପରେ ଆପଣ ଯେଉଁ କେନ୍ଦୁଝର ଜିଲ୍ଲା ରହିଛି ଢେଙ୍କାନାଳ ଜିଲ୍ଲା ରହିଛି ଅନୁଗୁଳ ଜିଲ୍ଲା ରହିଛି 60-80 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଜପୁର ଜିଲ୍ଲା କଟକ ଜିଲ୍ଲା ମଧ୍ୟ ଆପଣଙ୍କର 90-100 କିଲୋମିଟର ବେଗରେ ପ୍ରଭାବିତ ହେଇପାରେ ଭୁବନେଶ୍ୱରରେ ମଧ୍ୟ ଆପଣ 60-80 କିମ୍ବା 90 କିଲୋମିଟର ଡକ୍ଟର ମହାପାତ୍ର ପୁରୀ କଥା କ'ଣ କହିବେ କାରଣ ଯେହେତୁ ପୁରୀ ବି ଗୋଟେ ସାମୁଦ୍ରିକ ଅଞ୍ଚଳରେ ଯାଉଛି ତଟକୂଳବର୍ତ୍ତୀ ଲୋକ ମଧ୍ୟ ରହିଛନ୍ତି ତ ପୁରୀରେ ପ୍ରଭାବ ବେଶୀ ଦେଖିବାକୁ ମିଳିବ କି ପୁରୀ ପାଇଁ ଆମେ କହୁଛୁ ପବନ ସେଠାରେ 120 କିଲୋମିଟର ଭିତରେ ପ୍ରଭାବିତ ହେଇପାରେ ପୁରୀ ଜିଲ୍ଲାର ଉପକୂଳ ଅଞ୍ଚଳ ରହିଛି ଏବଂ ଗଞ୍ଜାମ ପାଇଁ 60-80 କିଲୋମିଟର
डॉक्टर महापात्र आपण अम्फन जहाँ आकलन करथिला पानीपाक विभाग IMD पक्षरु जहाँ आकलन करा जाइथिला ठीक से वे रे ही अम्फन लैंडफॉल करथिला एबे जदि आपण यस को देखिबे अम्फन आ यस भितर जदि आपण कंपेयर करिबे बालेश्वर जिला भी प्रभावित होइथिला अम्फन रे तो यस एबो जदि अम्फन को कंपेयर करिबे तले प्रभाव कहार अधिक रहइथिला अम्फन ना यस रो रहिबार आशंका रहिछ। देखंतु अम्फन साइक्लोन टी सीधा सळका उपकूल अतिक्रम करकूल अतिक्रम सर्वाधिक पवन 120 किलोमीटर प्रति घंटा जगत सिंह पारादीप बालेश्वर जिला सबुठ बेसी पवन जगत सिंहपुर जिला कौन हो बात्या सीधा सड़क डॉक्टर महापात्र आउ गोटे सबुठ बड़ कथा होची कि वर्षार परिमाण कारण बात्या परवर्ती समय जदि आम देखा जो वर्षा होता है गोटे प्रकार कृत्रिम बन्या परिस्थिति सृष्टि होता है फ्लश फ्लड जो कहुए फ्लाश फ्लड बोली कहुए तो तार मात्रा आपण केमिति देखुछन्ति खास कर रेनफॉल को अंचल सर्वाधिक हबार बर्तमान संभावना रही सेठी बन्यार कौन परिस्थिति रही कि कारण बालेश्वर भद्रक कथा कौन जदि देखा से बन्या प्रभावित अंचल ଆପଣ ସତ କହିଲେ ଏଇ ଯୋଉ ବାତ୍ୟାଟା ହେଉଛି ସେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅଛି ଏବଂ ଏବଂ ଏହି ବର୍ଷା ଅଞ୍ଚଳ ରହିଛି ସେ ପାଣି ଯାଇପାରେ ବିଶେଷତଃ ଯୋଉ ଛୋଟ ଛୋଟ ସହରାଞ୍ଚଳ ରହିଛି ବିଶେଷତଃ ଭୁବନେଶ୍ୱର ଅଛି କଟକ ଅଛି ଯାଜପୁର ଭଦ୍ରକ ବାଲେଶ୍ୱର ତା ସହିତ ଛୋଟ ଛୋଟ ସହର ମଧ୍ୟ ରହିଛି ଟାଉନସିପ ସେଥିରେ ଜଳ ନିଷ୍କାସନ ହୋଇପାରି କେତେକ ଅଞ୍ଚଳରେ ଆଉ ତା ସହିତ ଆପଣଙ୍କର ବା ସମୁଦ୍ର ଜୁଆର ଆସିବା ଅଛି ସମୁଦ୍ର ଜୁଆର ମଧ୍ୟ ଅତି ବେଶୀରେ 800 କିଲୋମିଟର ଯାଇ ଭିତରେ ଯେଉଁଠି ରିଫ୍ ସିଷ୍ଟମ ରହିଛି ନହେଲେ ଅତି ବେଶୀରେ 1 କିଲୋମିଟର ଉପକୂଳ ଭିତରକୁ ଯାଇପାରେ ତେଣୁ ସେଇଠି ଯେଉଁ ଅଞ୍ଚଳ ରହିଛି ତାର ଯଦି ଖାଲୁଆ ଅଞ୍ଚଳ ଥାଏ ଷ୍ଟାଣ୍ଡିଂ କ୍ରପ୍ସ କୁ ମଧ୍ୟ ଏଫେକ୍ଟ କରିପାରେ ଉପାୟ ଜଳ ଏବଂ ବର୍ଷା ଏବଂ ସମୁଦ୍ର ଜୁଆର କିନ୍ତୁ ଫ୍ଲାସ୍ ଫ୍ଲଡ୍ କଥା କହୁଛନ୍ତି ଏଟା ଫ୍ଲାସ୍ ଫ୍ଲଡ୍ ନୁହଁ କିନ୍ତୁ ଏଟାକୁ ଆପଣ ବାଦାମ ଫ୍ଲଡ୍ କହିପାରନ୍ତି କାରଣ ପ୍ରେଡିକ୍ସନ ରହୁଛି ଆଜି ତାହେଲେ ଡକ୍ଟର ମହାପାତ୍ର ଏଇ ଯେଉଁ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ ଆମେ ଆଶଙ୍କା କରିବା କି ସେଇଠି ସେଭଳି ପରିସ୍ଥିତି ସୃଷ୍ଟି ହେଇପାରେ ମାନେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି କି ନିଶ୍ଚୟ ଭାବରେ ଆପଣଙ୍କର ସବୁଠୁ ଏଇ 4ଟି ଜିଲ୍ଲାରେ ଅଛି କେନ୍ଦ୍ରାପଡ଼ା ଜଗତସିଂହପୁର ଭଦ୍ରକ ବାଲେଶ୍ୱର ତା ସହିତ ଯେଉଁ ଉତ୍ତର ଜିଲ୍ଲା ସବୁ ରହିଛି ସେଠାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ରହିଛି ନିକଟବର୍ତ୍ତୀ ଦକ୍ଷିଣ ଓଡ଼ିଶା ଜିଲ୍ଲା ମାନଙ୍କରେ ଡକ୍ଟର ମହାପାତ୍ର ଏମିତି ବି କୁହାଯାଏ କି ଯେଉଁ ସମୟରେ ଗ୍ରହଣ କଥା କୁହନ୍ତୁ କି ଅମାବାସ୍ୟା କଥା କୁହନ୍ତୁ କି ସଂକ୍ରାନ୍ତି କଥା କୁହନ୍ତୁ ସମୁଦ୍ର ବେଶ ଅଶାନ୍ତ ରହିଥାଏ ଏବଂ ଯେହେତୁ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ବି ପଡୁଛି ତେଣୁ ତାର ପ୍ରଭାବ ବି ଦେଖିବାକୁ ମିଳିବ କି ଇନ୍ ଜେନେରାଲ ଯେତେବେଳେ କୌଣସି ପୂର୍ଣ୍ଣିମା ହେଇଥାଏ ସେହି ସମୟରେ ଆପଣଙ୍କର ସମୁଦ୍ର ଜୁଆର ହୋଇଥାଏ କାରଣ ତେଣୁ କାଲି ଯେହେତୁ ଗୋଟିଏ ପୂର୍ଣ୍ଣିମା ଆମର ଏଷ୍ଟ୍ରୋନମିକାଲ ଟାଇଡ୍ ସମୁଦ୍ର ଜୁଆର ଉପରେ ଆସିଥାଏ ସେଟା ଅଧିକ ରହିବ ଏବଂ ସେହି ସମୟରେ ବାତ୍ୟାଟି ଉପକୂଳ ଅତିକ୍ରମ କରୁଛି ଯେତେବେଳେ ଆପଣଙ୍କର ସକାଳ ସମୟ ବାତ୍ୟା ଯାଉଛି ସେ ସମୟରେ ଅଧିକ ଜୁଆର ଆସିଥାଏ ପୁଣି ସନ୍ଧ୍ୟାକୁ ମଧ୍ୟ ବାତ୍ୟା ଯାଇକି ସେ ସମୟ ପହଞ୍ଚି ଭିତରେ ମଧ୍ୟ ସମୁଦ୍ର ଜୁଆର ଆସୁଥିବ ତେଣୁ ଏହି ସାମୁଦ୍ରିକ ଜୁଆର ଯୋଉଟାକି ଏଷ୍ଟ୍ରୋନମିକାଲ ହେଉଛି ଏବଂ ସାମୁଦ୍ରିକ ଜୁଆର ଯୋଉଟା ବାତ୍ୟା ପାଇଁ ଆସୁଛି ସେ ଗୋଟିଏ ଫେଜ୍ରେ ରହୁଛନ୍ତି ସେ ଗୋଟିଏ ଫେଜ୍ ଯେମିତି ରେଜୋନାନ୍ସ ହୁଏ ଦୁଇଟା ୱେଭ୍ର ସେଭଳି ମିଶିକି ଅଧିକ ଟାଇଡାଲ ୱେଭ୍ କରିବାର ସମ୍ଭାବନା ରହିଛି ଆମେ ଏସବୁକୁ ଆକଳନ କରି ଯେ 4 ମିଟର ହାଇଟ୍ ଏବଂ ଟାଇଡ୍ ଠାରେ ସାମୁଦ୍ରିକ ଜୁଆର ଆସିପାରେ ଡକ୍ଟର ମହାପାତ୍ର ସାଇକ୍ଲୋନ ମ୍ୟାନ ହିସାବରେ ଆପଣ ବେଶ ଜଣାଶୁଣା ଆପଣ ମଧ୍ୟ ଅନେକ ସାଇକ୍ଲୋନର ଆପଣ ପୂର୍ବାନୁମାନ କରିଛନ୍ତି ଆକଳନ କରିଛନ୍ତି ଏବଂ ତାର ସଠିକ୍ ମଧ୍ୟ ଯାଇଛି ଆମେ ଅନେକ ସମୟରେ ଦେଖି ଆସୁଛୁ ଅନେକ ବାତ୍ୟାକୁ ମଧ୍ୟ ଓଡ଼ିଶା ସମ୍ମୁଖୀନ କରିଛି ୟସ୍କୁ ନେଇ ଆପଣ କେତେ ଭୟଭୀତ ଆପଣ କ'ଣ ସତର୍କ ସୂଚନା ଜାରି କରିବେ ଓଡ଼ିଶାବାସୀଙ୍କ ପ୍ରତି ଏବଂ ଖାସ କରି ଯେଉଁଗୁଡ଼ିକ ପ୍ରଭାବିତ ଜିଲ୍ଲା ରହିଛି ସେ ଜିଲ୍ଲାବାସୀଙ୍କ ପାଇଁ
ଇୟର୍ସ ପାଇଁ ସବୁଠୁ ବଡ଼ କଥା ହେଉଛି ଆପଣ ଆଗରୁ ଯେଉଁ ପଚାରୁଥିଲେ ଏ ଟାଇଡାଲ ୱେଭ୍, ଟାଇଡାଲ ୱେଭ୍ ଭଦ୍ରକ ଏବଂ ବାଲେଶ୍ୱରରେ ସବୁଠୁ ଅଧିକା ହେବ ଏବଂ 4 ମିଟର ପାଖାପାଖି ଆସିପାରେ। ତେଣୁ ଫାଲୁଆ ଅଞ୍ଚଳ ବା ତଳିଆ ଅଞ୍ଚଳ ରହିଛି ଲୋକମାନେ ଇମିଡିଏଟଲି ଖାଲି କରିକି ଉଚ୍ଚ ଜାଗାକୁ ନିରାପଦ ଜାଗାକୁ ଚାଲି ଯାଉଛି। ସେଥିପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି, ଲୋକମାନେ ସହଯୋଗ କରିବା ଉଚିତ ନିରାପଦରେ। ଆଉ ଗୋଟିଏ କଥା ହେଉଛି ଏଇ ଯେଉଁ ବାତ୍ୟାଟା ଆସୁଛି ଏଥିରେ ଏହାର ସାଇଜ ବଡ଼ ଅଛି ଏବଂ ପ୍ରବଳ ବର୍ଷା ଏଥିରେ ହେବାର ଆମେ ଅନୁମାନ କରୁଛୁ। ତେଣୁ ଏ ବର୍ଷା ଜନିତ ଯେଉଁ ଲୋକାଲାଇଜ ଫ୍ଲଡିଂ ଆପଣ ଅର୍ବାନ ଫ୍ଲଡିଂ କୁହନ୍ତୁ ବା ଗାଁ ଅଞ୍ଚଳରେ ଯେଉଁ ଖାଲ ସେଠି ମଧ୍ୟ ହେଇପାରେ, କିନ୍ତୁ ରିଭରାଇନ୍ ସିଷ୍ଟମର ଫ୍ଲଡିଂ ବିଶେଷ ମାନେ ସମ୍ଭାବନା ନାହିଁ। କାରଣ ଏଇଟା ସମର ସାଇକ୍ଲୋନ ଆସିଛି ଏବଂ ଏଥିରେ ତେଣୁ ଯେଉଁ ପାଣି ଜମି ନଦୀରେ ବର୍ତ୍ତମାନ ମାନେ କାପାସିଟି ରହିଛି ପାଇଁ ରିଭରାଇନ୍ ଫ୍ଲଡିଂ ହେଇନପାରେ, ଅର୍ଥାତ ନଦୀରେ ବନ୍ୟା ନ ଆସିପାରେ, କିନ୍ତୁ ଯେହେତୁ ସମୁଦ୍ର କୂଳବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି ସମୁଦ୍ର ଅଶାନ୍ତ ରହିବ, ଉଚ୍ଚ ଜୁଆର ଆସିବ, ସେ ଅଞ୍ଚଳରେ ପାଣି ସମତଳ ଜାଗାକୁ ବା ସ୍ଥଳଭାଗକୁ ପଶିବାର ସମ୍ଭାବନା ରହିଛି। ଡକ୍ଟର ମହାପାତ୍ର, ହଁ ଆପଣ ସତ କଥା କହିଲେ, କିନ୍ତୁ ସାମୁଦ୍ରିକ ଜୁଆର ତ ଦେଖାଯାଉଛି ଭଦ୍ରକ ଜୁଆର କେତେ ଆସିବ ଭଦ୍ରକ ଯେଉଁ କିଛି ଏରିଆରେ ଆପଣଙ୍କର ଡେଲ୍ଟା ସିଷ୍ଟମ ରହିଛି, ସେଇ ଡେଲ୍ଟା ଜରିଆରେ ରିଭର୍ସ ରହିଛି ବୈତରଣୀ ବ୍ରାହ୍ମଣୀ ମନ୍ତ୍ରୀ ଏଇ ତିନିଟା ରହିଛି, ସେ ଏରିଆରେ ଆପଣଙ୍କର ଅଧିକ ଇନଲ୍ୟାଣ୍ଡ ଯାଇପାରେ ଆପଣଙ୍କର ସମୁଦ୍ର ଜୁଆରେ। ତାପରେ ଆଉ ଗୋଟେ ଏରିଆ ରହୁଛି ବୃହତ୍ତମ ଯେଉଁଠି ମିଶୁଛି ସମୁଦ୍ରରେ, ସେଠି ମଧ୍ୟ ଆପଣ ସମୁଦ୍ର ଜୁଆର ଟିକେ ଯାଇପାରେ। ନହେଲେ ଅନ୍ୟ ସବୁ ଏରିଆରେ ସମୁଦ୍ର ଜୁଆର ଅତି ବେଶୀରେ 1 କିଲୋମିଟର କି 2 କିଲୋମିଟର ଆଉ ଅଧିକ ସ୍ଥଳଭାଗ ଭିତରକୁ ଯିବ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣ ଆପଣଙ୍କର ବିଜି ସିଡିଲୁ ଆମକୁ ସମୟ ଦେଇ ସାଇକ୍ଲୋନ ବିଷୟରେ ସମ୍ପୂର୍ଣ୍ଣ ଖବର ଏବଂ ଆମକୁ ସତର୍କ କରାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇଟା ଆମ ସାଥିରେ IMD DG ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ଚାଷୀ ସୂଚନା ଦେଉଥିଲେ କି ସମୁଦ୍ରର ଜୁଆର ନିଶ୍ଚିତ ଭାବରେ ଅଧିକ ରହିବ, ପାଖାପାଖି 4 ମିଟର ଉଚ୍ଚତାରେ ମଧ୍ୟ ଜୁଆର ଆସିବାର ସମ୍ଭାବନା ରହିଛି ଏବଂ ଖାସ କରି ଯେଉଁ 4 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ହେଭି ରେନ୍ଫଲର ମଧ୍ୟ ଆଶଙ୍କା ରହିଛି। ତେଣୁ କେଉଁଠି ନା କେଉଁଠି ଯେଉଁ ବାତ୍ୟା ପରବର୍ତ୍ତୀ ଯେଉଁ ସ୍ଥିତି ବନ୍ୟାର ସେ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ସେଥିପାଇଁ ସମସ୍ତେ ସତର୍କ ରହିବା ଦରକାର। ଉଚ୍ଚ ସ୍ଥାନକୁ ଯେଉଁମାନେ କଚ୍ଚା ଘରେ ରହିଛନ୍ତି ବା ଅସୁରକ୍ଷିତ ଭାବେ ରହିଛନ୍ତି ସେମାନେ ସୁରକ୍ଷିତ ଜାଗାକୁ ଯିବା ପାଇଁ ସେ ପରାମର୍ଶ ଦେଇଛନ୍ତି ଏବଂ ବାତ୍ୟାର ଆଇ ସମ୍ପର୍କରେ ମଧ୍ୟ କହିଲେ କି ପାଖାପାଖି 35-40 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ବର୍ତ୍ତମାନ ସାହା ରହିଛି, ତେଣୁ ନିଶ୍ଚିତ ଭାବରେ ଧୀରେ ଧୀରେ ଯେତେବେଳେ ସ୍ଥଳଭାଗ ଛୁଇଁବ ଇଏ ତା'ର ରୂପ ଦେଖିବ ବୋଲି ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି।